ଆଜି ପବିତ୍ର ଅକ୍ଷୟ ତୃତୀୟା। ରଥ ନିର୍ମାଣ ଅନୁକୂଳ ସହିତ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ତେବେ 2 ବର୍ଷ ପରେ ଚଳିତ ବର୍ଷ ପ୍ରଥମେ ଭକ୍ତଙ୍କ ଗହଣରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁପାଣ୍ଡବ। ଅକ୍ଷୟ ତୃତୀୟା ଅବସରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ସହିତ ଆରମ୍ଭ ହେବ ଚନ୍ଦନ ଯାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଆଜି ଯେହେତୁ ଅକ୍ଷୟ ତୃତୀୟା, ପୁରୀରେ କେମିତି ଦେଖୁଛନ୍ତି ପରିବେଶ? ନିଶ୍ଚିତ ମନ୍ଦାକିନୀ, ଆପଣ ଜାଣିଛନ୍ତି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜି ଶ୍ରୀକ୍ଷେତ୍ରରେ 2-2 ପର୍ବ ଦେଖିବାକୁ ମିଳିବ। ପ୍ରଥମଟି ହେଉଛି, ଆପଣ ଜାଣିଛନ୍ତି, ଆଜି ହେଉଛି ଚନ୍ଦନ ଯାତ୍ରା। ଆଜି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ମଦନମୋହନ ଏବଂ ପଞ୍ଚୁପାଣ୍ଡବ ଆଜି ଜଳକ୍ରୀଡ଼ା କରିବେ। ଆପଣ ଜାଣିଛନ୍ତି 2 ବର୍ଷ କୋଭିଡ଼ କଟକଣା ପାଇଁ ଭକ୍ତଙ୍କ ଗହଣରେ ମହାପ୍ରଭୁ ଜଳକ୍ରୀଡ଼ା କରିନଥିଲେ, କିନ୍ତୁ ଆଜି ସେ ସୁଯୋଗ ଆସିଛି। ଭକ୍ତଙ୍କ ସମାଗମ ହେବ, ଲକ୍ଷାଧିକ ଭକ୍ତଙ୍କ ସୁଅ ମଧ୍ୟ ଛୁଟିବ। ଅନ୍ୟପଟେ ଆଜି ହେଉଛି ରଥକାଠ ଅନୁକୂଳ ହେବ ଏବଂ ବିଧି ପରମ୍ପରା ମୁତାବକ 3 ଯେଉଁ ଧୌରା କାଠ ରହିଛି ତାହାକୁ ଅନୁକୂଳ କରାଯିବା ପରେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ। ଆମେ ଅଛୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, 12-ଫୁଟିଆ 3 ଧୌରା କାଠ ବର୍ତ୍ତମାନ ଥୁଆ ହୋଇଛି ଏବଂ ଯାହା ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ନିଶ୍ଚିତ ଭାବରେ ସକାଳ ଧୂପ ପରେ ମହାପ୍ରଭୁଙ୍କଠାରୁ ଯେତେବେଳେ ଆଜ୍ଞାମାଳ ଆସିବ, ଆଜ୍ଞାମାଳ ଆସିସାରିବା ପରେ ଏଠାରେ ରଥକାଠ ଅନୁକୂଳ କରାଯିବ ଏବଂ ଯେଉଁ ମହାରଣା ସେବାୟତମାନେ ରହିବେ, 3 ରଥର 3 ମୁଖ୍ୟ ମହାରଣା ସେବାୟତମାନେ ଶାଢ଼ୀ ବନ୍ଧେଇବେ ଏବଂ ସୁନା କୁରାଢ଼ୀରେ ମଧ୍ୟ ଏହି ରଥକାଠକୁ ଚିରଟ କରିବେ ଏବଂ ଏହାପରେ ଦ୍ରୁତଗତିରେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ, 3 ଧୌରା କାଠ 12-ଫୁଟିଆ ଧୌରା କାଠ ଥୁଆ ହୋଇଛି। ଏହି ଧୌରା କାଠକୁ ହିଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଉପାସନା କରାଯିବ, ପୂଜାର୍ଚ୍ଚନା କରାଯିବ ଏବଂ ଏହି ଧୌରା କାଠକୁ ହିଁ ଅନୁକୂଳ କରାଯିବ। ଆମେ ସେପଟ ଦୃଶ୍ୟ ଦେଖିବାକୁ ଚାହିଁବା, ଗୋଟେ ଅସ୍ଥାୟୀ ଚାଳି କରାଯାଇଛି ମନ୍ଦାକିନୀ। ଏହି ଚାଳିରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପଞ୍ଚ ଉପଚାରରେ ମନ୍ତ୍ର କରିବେ, ଉପାସନା କରିବେ। ତ ନିଶ୍ଚିତ ଭାବରେ ଆଜି ଶ୍ରୀକ୍ଷେତ୍ର ମନ୍ଦାକିନୀ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିବ, କାରଣ ଆପଣ ଜାଣିଛନ୍ତି ଦୀର୍ଘ 2 ବର୍ଷ ପରେ ଯେହେତୁ ଭକ୍ତଙ୍କ ଗହଣରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ, ନିଶ୍ଚିତ ଭାବରେ ସମସ୍ତଙ୍କର ସେ ଆଶା ଆଶଙ୍କା ଯେଉଁ ରହିଥିଲା ସେ ଆଶା ଆଶଙ୍କା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏହି ଜଳକ୍ରୀଡ଼ାରେ ସାମିଲ ହେବେ ଏବଂ ମହାପ୍ରଭୁଙ୍କର ଏହି ଜଳକ୍ରୀଡ଼ାର ମଧ୍ୟ ସାନ୍ନିଧ୍ୟ ନେବେ। ଅପରପଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଯେହେତୁ ଆଜିଠାରୁ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ, ରଥ ଖଳା ମନ୍ଦାକିନୀ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି, ପୁରାପୁରି ଧଳା କନା ଆଚ୍ଛାଦିତ ହୋଇଛି ଏବଂ ଆପଣ ଜାଣିଛନ୍ତି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକ ରହିଛି। ସମୁଦାୟ 146 ଖଣ୍ଡ କାଠ ଆସି ପୁରୀରେ ପହଞ୍ଚିଛି ସପ୍ତମ ପର୍ଯ୍ୟାୟ ସୁଦ୍ଧା ଏବଂ ଗତ ବର୍ଷର ମଧ୍ୟ 80 ଖଣ୍ଡ କାଠ ବଳକା ରହିଛି। ଇଏ ହେଉଛି ରଥଖଳାର ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ଅର୍ଥାତ୍ ଯେତେବେଳେ ସକାଳ ଧୂପ ହେବ, ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବ ଏବଂ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ଯେତେବେଳେ ବିମାନରେ ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ମଦନମୋହନ ଏବଂ ପଞ୍ଚୁପାଣ୍ଡବ ଯେତେବେଳେ ବିଜେ କରିବେ, ରଥକଳାଟାରେ ହିଁ କହିପାରିବା ଯେଉଁ ଧୌରା କାଠ ଥୁଆ ହୋଇଛି ସେ ଧୌରା କାଠକୁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ କରାଯିବ। ଇଏ ପୁରାପୁରି ଦୃଶ୍ୟ ଦେଖୁଛନ୍ତି ଆପଣ, ରଥକଳା ସମ୍ପୂର୍ଣ୍ଣ ରୂପେ ମନ୍ଦାକିନୀ ଚଳଚଞ୍ଚଳ ଆଜିଠାରୁ ହୋଇଯିବ, କିନ୍ତୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ଶ୍ରୀକ୍ଷେତ୍ର ରହିବ, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ଏବଂ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଚନ୍ଦନ ଯାତ୍ରାକୁ ଦେଖିପାରିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ରଥକଳାର ତାଜା ଦୃଶ୍ୟ, ରଥ ଚାଳି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଆଜିଠାରୁ ହିଁ ମନ୍ଦାକିନୀ ନିହଣ ଆଉ ମୁଗୁରର ଗୁଞ୍ଜରିତ ଠକ୍ ଠକ୍ ସ୍ୱର ମଧ୍ୟ ଦେଖିବାକୁ ମିଳିବ, ଶୁଣିବାକୁ ମିଳିବ। ନିଶ୍ଚିତ ଭାବରେ ଇଏ ହେଉଛି ରଥକଳାର ଦୃଶ୍ୟ, ଆପଣ ପୁରାପୁରି ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ରଥକଳାରେ ଆମେ ଅଛୁ, ପୁରାପୁରି ରଥକଳାକୁ ସମ୍ପୂର୍ଣ୍ଣ ଧଳାକନ ଦ୍ୱାରା ଆଚ୍ଛାଦିତ କରାଯାଇଛି। ସମସ୍ତ ରଥ ନିର୍ମାଣରେ ଯେଉଁ ନିୟୋଜିତ ରହିଛନ୍ତି ସେବାୟତମାନେ, ମହାରଣା ସେବାୟତ ହୁଅନ୍ତୁ, ଭୋଇ ସେବାୟତମାନେ ହୁଅନ୍ତୁ, ନିଶ୍ଚିତ ସେମାନେ ଆଜିଠାରୁ ହିଁ ଦ୍ରୁତଗତିରେ ରଥ ନିର୍ମାଣ ପ୍ରକ୍ରିୟା ଯେହେତୁ ଆଜିଠାରୁ ଆରମ୍ଭ ହେବ, ରଥକାଠ ଅନୁକୂଳ ହେବା ପରେ ପୁରାପୁରି କରତ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି କରତିଆ ସେବାୟତ, ଯେଉଁମାନେ କରତିଆ ସେବାୟତ ଅଛନ୍ତି ସେମାନେ ଏଇ ଯେଉଁ କାଠ ରହିଛି ଏହି କାଠକୁ ସିଧାସଳଖ ଚିରଟ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ପ୍ରାଥମିକ ଭାବରେ ଆମେ ଯଦି କହିବା ମନ୍ଦାକିନୀ, ପାଖାପାଖି 42 ତୁମ୍ଭର ଆବଶ୍ୟକ ରହିଛି। ପ୍ରଥମ କାମ ହେଉଛି ଚକା ପ୍ରସ୍ତୁତ କରିବା, ସେଥିପାଇଁ 42 ତୁମ୍ଭର ଆବଶ୍ୟକ ରହିଛି। 3 ରଥ ପାଇଁ 42 ତୁମ୍ଭକୁ ସମ୍ପୂର୍ଣ୍ଣ ରୂପେ କଟାଯିବ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀକ୍ଷେତ୍ର ତ ଆଜିଠାରୁ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି, କିନ୍ତୁ 2-2 ଅନନ୍ୟ ପର୍ବ ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ। ଚନ୍ଦନ ଯାତ୍ରା ଆଜି ମହାପ୍ରଭୁ କରିବେ, ଯାହା ପରିଚାଳନା କମିଟି ନୀତିକାନ୍ତିକୁ ମୋହର ମାରିଛି। 3:30
4 मध्य महाप्रभु आज्ञामाला आसीब आगे आगे रामकृष्ण श्रीदेवी भूदेवी मदन मोहन आसीबे एवं पछे पछे पंचु पंचु पांडव आसीबे श्रीमंदिर प्रशासन कार्यालय जो तीन खंड धौरा काठ रही रहा आज्ञामाला रथ काठ को विजय हेब ए रथ काठ को विजय होगा पर महाराणा सेवायत मैंने मुख्य महाराणा सेवायत मैंने मुंडे शाढ़ी बांधे और सुना कुराड़ी में रथ काठ को छेदन अनुकूल मोटामोटी भाव में श्रीक्षेत्र संपूर्ण चलचंचल हो पड़ा आज जेहेतु रथ समन्वय बैठक आप जानते दीर्घ 2 वर्ष हम करोना कटक रथ समन्वय बैठक हो पार ना समुदाय 4 मंदाकिनी रथ समन्वय बैठक अनुष्ठित होता है 2 हूँ आरडीसी अध्यक्षत तृतीय रथ समन्वय बैठक आईनमंत्री अध्यक्षत और चतुर्थ रथ समन्वय बैठक मुख्यमंत्री अध्यक्षता करता तो मोटामोटी भाव में जहाँ जिलापाल समर्थ वर्मा सूचना देते आसंता 5 तारीख में प्रथम रथ समन्वय बैठक पूरी पौर सदन ठार अनुष्ठित हे तो मोटामोटी भाव में श्रीक्षेत्र संपूर्ण चलचंचल पड़े कितु जेहेतु करोनार प्रादुर्भाव बर्तमान कमी जाए धीरे धीरे करोना तार काय विस्तार कर गोटे प्रकार सुनिश्चित जे महाप्रभु सहित जल क्रीड़ा भक्त गहन में ही हम कि रथजात्रा भक्त सहित हम कि भक्त विहीन लगातार 2 वर्ष हम ता परवर्त पर्यायर स्पष्ट हम कि पारिपार्श्विक स्थित को जदि आम मंदाकिनी अनुधान करवा तेज जमापड़ी भक्त गहन में महाप्रभु कहींपर रथजात्र सामिल हे चतुर्धा विग्रह रत्न सिंहासन जन्मवेदी को विजय करेंगे नवदिनात्मक जित्रे तो मोटामोटी भाव में आज श्रीक्षेत्र में 2 अन्य पर्व देखा मिले से श्रीक्षेत्र संपूर्ण रूपए चलचंचल र आलोक आशुतोष जमी आप आलोचना कर आज बर्तमान पूरी सहर एवं जगन्नाथ धाम चलचंचल रूरा परेश नजर रखि था आलोक बहुत बहुत धन्यवाद आपंकर तमाम सूचना।